ସାର୍ କ'ଣ ହେଲା ଭିତରକୁ ଆସ। ସାର୍ ରେଭିନ୍ୟू ଡିପାର୍ଟମେଣ୍ଟରୁ ଇମେଲ୍ ଆସିଥିଲା। ଆମ ରାଜକୋଷରେ ଅର୍ଥର ଅଭାବ ଦେଖାଯାଇଛି। ଆମ ରାଜ୍ୟ ଏମିତିରେ ବି ଋଣରେ ବୁଡ଼ିକି ଅଛି ସାର୍। ଆଗକୁ ସୁଭଦ୍ରା ଯୋଜନାରେ ବି 4th ଇନଷ୍ଟଲମେଣ୍ଟ ଦେବାର ଅଛି। କ'ଣ କରାହେବ କିଛି ଜଣାପଡ଼ୁନି। ଆରେ ପାଠଶାଠ ପଢ଼ିଛ ନା ସେମିତି ମୋର ପିଏ ହେଇଯାଇଛ? ସାର୍ କ'ଣ ସାର୍ ଏଇ ଛୋଟ ମୋଟ ମ୍ୟାଟର ପାଇଁ ମୋ ପାଖକୁ ଧାଇଁକି ଆସିଛ? ଖରାପ ଲାଗୁନି ତୁମକୁ? ଆର ଯଦି ରାଜକୋଷରେ ପଇସା ନାହିଁ ତାହେଲେ ପଇସା ଆସିବାର ବାଟ କର, ଭେଜା ଖଟାଅ ଭେଜା। ଠିକ୍ ଅଛି? କିଛି ବୁଝିହେଲାନି ସାର୍। କିଛି ଗୋଟେ ନୂଆ ବାଟ ବାହାର କରିବାକୁ ପଡ଼ିବ। ହଁ ଶୁଣ, ମୁଁ ଯାହା ଯାହା କହୁଛି ସେଟା ସବୁ ନୋଟ୍ କର। ସାର୍ ସାରା ରାଜ୍ୟରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଦିଅ। ଲୋକମାନଙ୍କ ପାଖରୁ ମନ ଇଚ୍ଛା ଫାଇନ୍ କାଟ। ଆଉ ହଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ କର। ଆଉ ସେଥିପାଇଁ ମଧ୍ୟ ଲୋକମାନଙ୍କ ପାଖରୁ ମନ ଇଚ୍ଛା ଫାଇନ୍ କାଟ। ସବୁ ସର୍ଟ ହେଇଗଲା ସାର୍, ଆସୁଛି। ହଁ ଶୁଣ, ଆମ ରାଜ୍ୟରେ ଏବେ ସରକାର ପଦବୀ କେତେ ଫାଙ୍କା ଅଛି? ସାର୍ ସେମିତି ତ ବହୁତ ପଦବୀ ଫାଙ୍କା ଅଛି। ସେଥିମଧ୍ୟରୁ କିଛି ପଦବୀ ବାହାର କରିଦିଅ। ଆଉ ହଁ ଶୁଣ, ସବୁ ପଦବୀ ପାଇଁ 10 ଲକ୍ଷ ଟଙ୍କାର ଡିଲ୍ କର। ଯିଏ ବି ପୋଷ୍ଟ କିଣିବାକୁ ଚାହିଁବ ତାକୁ 10 ଲକ୍ଷ ଟଙ୍କାରେ ବିକ୍ରି କର। ଆଉ ହଁ, ଆଗରୁ ସରକାରୀ ଚାକିରିର ଫର୍ମ ଫିଲ୍ଅପ୍ଟା ଫ୍ରି ଥିଲା ନା? ଆଜ୍ଞା ସାର୍। ଏବେ ସେଟାକୁ ପେଡ୍ କର। ପ୍ରତ୍ୟେକ ଫର୍ମ ଫିଲ୍ଅପ୍ ପାଇଁ 500 ଟଙ୍କା ଚାର୍ଜେସ୍ ରଖ। ଆଉ ସେଇ 500 ଟଙ୍କାଟା ରିଫଣ୍ଡେବୁଲ୍ କରିବା ପାଇଁ ପିଲାମାନଙ୍କୁ କୁହ। କିନ୍ତୁ ସାର୍ ପଛରେ ତ ଆମକୁ ତାକୁ ପୁଣି ରିଫଣ୍ଡ କରିବା ପାଇଁ ପଡ଼ିବ। ହଇଓ, ପଛଟାକୁ କିଏ ଦେଖିଛି, ତମେ ନା ଆମେ? ହାଁ, ଆରେ ଏମିତି କେତେ ଏକ୍ଜାମ୍ ବାହାରୁଛି, କେତେ ଫର୍ମ ପଡ଼ୁଛି, ହେଲେ ପଛରେ କ'ଣ ହେଉଛି? କରପ୍ସନ୍ ହେଉଛି, ଷ୍ଟ୍ରାଇକ୍ ହେଉଛି, ଆଉ ପୋଷ୍ଟପୋନ୍ ହେଉଛି। କିଛି ଦିନ ପରେ ପିଲାମାନେ ତାକୁ ଭୁଲି ଯାଉଛନ୍ତି। ଆଉ ଏଇଟା ବି ଠିକ୍ ସେମିତି ହେବ। ଜିନିୟସ୍ ସାର୍, ମାଷ୍ଟର ମାଇଣ୍ଡ। ସବୁ ସର୍ଟ ହେଇଗଲା ସାର୍, ଆସୁଛି।